ଦେଖିବା ଆର ବର୍ଷ ଗଣେଶ ପୂଜା ଯାହା ହବାର କଥା ହେଇଗଲା କଣ ସେ ଏମିତି ପୂଜା ତମେ କଲ ସେ ତ ଲୋକ ଛିପ କାଳେ କାଳେ ସେଟା ଆମେ ଏଇଠିକି ଧୀରେ କିନା ସହି ଯାଇଥିଲୁ ଆମେ ସେ ଚଳେଇ ଦେଇଥିଲୁ ସେ ହୃଦୟକୁ ବାଧିଲା ତ ବାଧିଲା ଆଉ କଣ ସେ କୁକୁରଟା ମୁତି ଦେଇଗଲା କେହି କିଛି କରିପାରିଲେନି କାହିଁ କଥା ଜମା ଜାଣିଥିବ ନା শুধু তো ଗୋଟେ ଅଲାଦିକ ବେକାରିଆ ଲୋକଟା ସେ ଆଉ ଏଥର ଗଣେଶ ପୂଜାଟା କରିବା ନା କରିବାନି ତମେ ମୁଣ୍ଡ ବୁଲିଲେ ସବୁ ହେଇଯିବ ହଁ ବା କରିବାନି କେମିତି କାଲି କଣ ଆଡୁ ଚାନ୍ଦାଟା ଆଦାୟ କରିଦବା ଆଉ ତୁ ମୋ ସାର ବେଳ ବୁଡୁ ଆଦା ଚାନ୍ଦା କେତେଟା 2 ଟଙ୍କା ନାଖେ କରିବାନି ସାଢେ 4 କରିବା ଆଉ 2.5 ଟଙ୍କା ନାଖେ କରିଦବା 2.5 ଟଙ୍କା ନାଖେ କରିଦେଲେ ଭଲ ହୁଅନ୍ତା ଦେଖିବା ଅଧିକା ଟଙ୍କା ଆଦାୟ କଲେ କଣ ଲୋକ ଦେବେନି ନା କଥା ଗୋଟେ କାମ ଅଛି ଗଣେଶ ପୂଜା କରିବ ଚାନ୍ଦା ଆଦା କରିବ ଆଉ ସେଥିରେ କଣ ଡେରି ଅଛି ନା ଭସାଣି କରିବ ଭାଇ ଯାହା କର ଭାଇ କଣ୍ଡରା ମାଲଟା ଆଣିବ ଭାଇ ମୁଁ ପିଇବି ଗଡି ମୋ କଥା ବଡ କାମ ଛୋଟ ଆଉ କଣ କରି ପାଇଛେ କଣ କଣ୍ଡରା ମାଲ ଭାଇ ଗୋଟାଏ ବେଶୀ ନାହିଁ ଭାଇ ମୋର ଗୋଟାଏ ମତେ ବି ତମ ସାଙ୍ଗେ ରଖିଦବ ଆଉ ଆମେ ସବୁ ଝାଡା ଯିବୁ ଆଉ କଣ ଗୋଟା ପିଲା ନିଜ ସ୍ୱାର୍ଥ ନିଜେ ଦେଖିବା ଲୋକ ଏତେ ଲୋକ କହୁଛନ୍ତି ତା କଥା ତ ପାଟିରୁ ବାହାରିଲାନି ହଉ ଆଚ୍ଛା ହେଲା କାଲିଠୁ 5 ଲକ୍ଷ ଟଙ୍କା ଜଣିକି ଆଦା ରାଜି କଣ କହିଲୁ 5 ଲକ୍ଷ ଟଙ୍କା ଲେଖା ଆଦା ହବ କଣ ଜାଗା ବାଡି କିଣିବୁ ନା 5 ଲକ୍ଷ ନେବେ 50 ଟଙ୍କା ଲୋକ ଜାଣିବା ପାଇଁ ଆମର ଟିକେ ହଉଛି ଗାଁରେ ଓକେ ଭଳିଆ ମୁଁ ପବନ ମାରି ଶୀତ କରିବନି ତ ତୁ ଜାଣି 3 ଥର ଗଲାଇ ନା ସ୍ମାଇଲ୍ ଲେଖା 5 ଲକ୍ଷ ଟଙ୍କା ଆଦା 15,000 ଟଙ୍କା ମେଢ ଆସିବ ରାଜି ତ ରାଜି ହଁ 200 ଟଙ୍କିଆ ଠାକୁର ଆସିବ ରାଜି ଓକେ 200 ଟଙ୍କିଆ ଠାକୁର ଆସିବ ଆମ ଘରେ 50 ଟଙ୍କିଆ ଫଟୋ ଆଣି ଥୋଇ ଜାଣି ପୂଜା କରୁନା ଭାଇ ତୁ ଜାଣିପାରୁନି ଭାଇ ଠାକୁରଟା 200 ଟଙ୍କିଆଟା ଆଇଁଲେ ପନ୍ଦର ମାଲ ପାଇଁ ପଇସା ହେଲା ମାଲଟି ଗଡିଆ କିଣି ତୁ ଏ କଥାଟା କହ ଭାଇ ମୁଁ ପବନ ମାରିବନି ନା ଆଉ କଣ ପାଇଛ ଆଉ କଣ ଆଉ କଣ କହିବ ପାଇଛି ନା ସବୁରେ ହଁ 50 ତମେ ଯୋଉ 200 ଟଙ୍କା ଠାକୁରଟା ଆଣିବ ଆମେ ଯୋଉ ଲୋକ ଯୋଉ ଚିତା କାଟି ଯୋଉ 5 ଲକ୍ଷ ଟଙ୍କା ଆଦା କରିଛେ ଲୋକ ଯେତେବେଳେ ଜାଣିବେ ଆମେ ଆଣିଛେ 200 ଟଙ୍କା ଠାକୁର ଲୋକ ବାପା କଣ କରିବେ ଭାବି ପାରୁଛୁ ତ ଅନେଇଲୁ ଗାଲୁକୁ ଧରିବେ ତା ଯୋଉ ଲମ୍ବା ଯୋଉ ପିନ୍ଧନ୍ତି ଗୋଡରେ ପୁରା ଉଠିବେ ସାଙ୍ଗ ଯାହା ତ ହେଲା ଏଥର 150 ଟଙ୍କିଆ ଠାକୁରଟା ଆଣିବା ମଉସା ଗୋଟାଇବା କରିଦବା ଖଣ୍ଡେ ଚାକିରି କଲେ ଖଣ୍ଡେ ବେଶୀ ନାହିଁ ଖଣ୍ଡେ ଚାକିରି କଲେ 1.5 ଫୁଟିଆ ନହେଲେ 5 ଫୁଟିଆ ଠାକୁର ଆଣିକି ଟାକିଏ ପନ୍ଦରା ମାଳ ପାଟେଇକି ଗଡିଯିବା ପବନ ମାଇଲା ହ୍ୟାଲୋ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଗଣେଶ ପୂଜା ଉପଲକ୍ଷେ ଆସୁଥିବା ଗଣେଶ ପୂଜା ଯାଉଥିବା ଗଣେଶ ପୂଜା ଆପଣ ମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଭିଡିଓକୁ ଲାଇକ୍ କରିବ ସବସ୍କ୍ରାଇବ କରିବ ସେୟାର କରିବ କମେଣ୍ଟ କରିବ ଘଣ୍ଟିଟାକୁ ବଜେଇ ଦେଇକି ଟଙ୍ଗିନା ବାଡେଇ ଦବ।